ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଗଷ୍ଟ ବନ୍ଧରେ ଗୋଟେ ସୁନ୍ଦର ଗୀତଟିଏ, ଦେଶପ୍ରେମୀଙ୍କ ଦେଶପ୍ରେମ। ସୁଜଳା ସୁଫଳା ଅଟେ ମୋ ଭାରତ, ଗଙ୍ଗା ଠାରୁ ଗୋଦାବରୀ, ସେ ପବିତ୍ର ଭୂମି ଅଟେ ମୋ ଭାରତ, ପରାଧୀନ ଥିଲା ରହି। ଅନେକ ଯାତନା ପାଇଛି ମୋ ଦେଶ, ଅନେକ କଷଣ ପାଇ। କେତେ କେତେ ବୀର ଜୀବନ ତ ଦେଲେ, ସ୍ୱାଧୀନତା ଟିକେ ପାଇଁ। 12 ବରଷର ବାଜିଆ ରାଉତ, ନଦୀ ପାରି କରିଲାନି, ଫିରିଙ୍ଗି ଗୁଳିରେ ଟଳିଣ ପଡ଼ିଲା ବ୍ରାହ୍ମଣୀ ନଦୀର ପାଣି। ବୀର ସୈନ୍ୟ ଥିଲେ ସେ ମଙ୍ଗଲ ପାଣ୍ଡେ, ଗୁଳି ବିଡ଼ି ଗୁଳି କଲେ, ଦେଶ ପାଇଁ ସିଏ ହସି ହସି ପରା, ଫାଶୀ ଖୁଣ୍ଟେ ଝୁଲି ଗଲେ। ବିର୍ସାମୁଣ୍ଡା ଆଉ ଲକ୍ଷ୍ମଣ ନାୟକ, ବଣମୂଳ କରେ ଘର, ଲକ୍ଷ୍ମଣଙ୍କୁ ଫାଶୀ ବିଷ ଇଞ୍ଜେକ୍ସନ, ବିର୍ସାଙ୍କୁ କଲେ ନିହତ। ସୁଖଦେବ ସାଥେ କ୍ଷୁଦିରାମ ପୁଣି, ଉଦାମ ସିଂହଙ୍କ କଥା, ଖଳ ଲୋକଙ୍କର କୂଟ ବୁଦ୍ଧିରେ ସେ ନିହତ ହୋଇଲେ ପରା। ଜୟୀ ରାଜଗୁରୁ ଫାଶୀ ତ ପାଇଲେ, 2 ବର ଗଛ ଡାଳେ, ଦେଶକୁ ସ୍ୱାଧୀନ କରିବାର ପାଇଁ କେତେ ବୀର ଝାସ ଦେଲେ। ନୟନୁ ବହିଛି କେତେ ଅଗ୍ନିଶିଖା, ଶରୀରୁ ଉଷ୍ମ ଲହୁ, ମୁଗ୍ଧ ପରାଣୁ ତୁଟିଥିଲା ବାସ୍ନା, ଭାଙ୍ଗିଥିଲା ହାଡ଼ ଦେହୁ। ତୃଷିତ ଅନ୍ତରେ ମୃଗ ତୃଷ୍ଣା ପରି, ସ୍ୱାଧୀନତା ଥିଲୁ ଚାହିଁ। ଦେଶ ପ୍ରେମୀଙ୍କର ଦେଶ ପ୍ରେମ ଆଗେ, ବିଦେଶୀ ଗଲା ପଳେଇ, ଖୋଜେ ଆଜି ବୀର ତୁମକୁ ଏ ଦେଶ, କାହିଁ ଚାଲିଗଲ ଦୂରେ। କେତେ ବୀରଙ୍କର ରୁକ୍ତ ବେଦନା ନାଚୁଅଛି ଆଖି ଆଗେ, ସେହି ବୀର ପାଇଁ ଏ ଦେଶ ଝୁରଇ, ଝୁରୁଥାଉ ଦେଶବାସୀ। ରହିବ କିରତି ଲିଭିଯିବ ଜ୍ୟୋତି, ଥିବା ଯାଏଁ ରବି ଶଶୀ। ବର୍ଷ ବିତିଯିବ ଯୁଗ ବି ବିତିବ, ବିତିଯିବ ଦିନ ରାତି, ବୀରଙ୍କ କିରତି ଭୁଲି ହେବ ନାହିଁ, ରହିଯିବ ଯଶ କୀର୍ତ୍ତି। ମୋ ଗୀତଟା ଯଦି ଆପଣଙ୍କୁ ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଜୟ ହିନ୍ଦ।